ଗଗନା ମୋଡୁଛି ବେକ। ଏଥର କହୁଛି ମୋ ନାଁ ଗଗନା, ଠିକ ତ କରିଛି, ଦେଖିବ ସବୁ ରୁହ, ବର୍ବାଦ କରିଦେବି ସମସ୍ତଙ୍କୁ, ବର୍ବାଦ କରିଦେବି ତମ ବଂଶକୁ, ବର୍ବାଦ କରିଦେବି ତମ ଗଣଟାକୁ, ବର୍ବାଦ କରିଦେବି। ମୋ ଇଚ୍ଛା ମତେ କହିଁ ତମେ ହଇରାଣ କରୁଥିଲ, ମୁଁ ଛାଡ଼ିବିନି ତମକୁ, ବର୍ବାଦ କରିଦେବି। ଚୁପ୍ ରହେ ତୁ, ବର୍ବାଦ କରିଦେବି ତମ ସମସ୍ତଙ୍କୁ, ତତେ ବର୍ବାଦ କରିଦେବି। ଏଭଳି ଅସ୍ୱାଭାବିକ ଘଟଣା ଘଟୁଛି କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ଅନ୍ତର୍ଗତ ଛୋଟିପଡ଼ା ଗାଁରେ। ମୋ ସହିତ ଆହୁରି ଅଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ଅନେକ ଦିନ ଧରି ଗାଁର ପିଲାମାନେ ଏମିତି ବ୍ୟବହାର କରୁଛନ୍ତି। କହୁଛନ୍ତି ସେମାନଙ୍କୁ ଗୁଣି ଗାରେଡ଼ି କରୁଥିବା ଗଗନା ଏଭଳି କରାଉଛି। ମୋର ଲୁଙ୍ଗିରେ ପରିସ୍ରା ପରିସ୍ରା ପଡିଯାଉଛି, ଝାଡ଼ା ହେଇଯାଉଛି, ବାନ୍ତି ହେଉଛି, ହେଲେ ମୋର କିଛି କରିପାରୁନାହାନ୍ତି। ପିଲାମାନଙ୍କର ଏଭଳି ଆଚରଣ ସେମାନଙ୍କ ବାପା ମାଆଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। ଏହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଗାଁ ଲୋକେ, ହେଲେ କିଛି ଲାଭ ହେଲା ନାହିଁ, ଏଣୁ ଏବେ ଗୁଣିଆକୁ ଭରସା କରିଛନ୍ତି। ଛୋଟିପଡ଼ା ଗାଁର କିଛି ଲୋକ ଆସିଥିଲେ ତାଙ୍କର ପିଲାମାନଙ୍କୁ ଧରି, ତାଙ୍କର କମ୍ପ୍ଲେନ୍ ଥିଲା ଯେ ତାଙ୍କ ଗାଁର ଜଣେ ଲୋକ ଗୁଣିଗାରେଡ଼ି କରୁଛି, ସେଥିପାଇଁ ପିଲାମାନେ ଯନ୍ତ୍ରଣା ଭୋଗ କରୁଛନ୍ତି। ଆଉ ପିଲାମାନେ ଆସି ମଧ୍ୟ ଟିକେ ଯନ୍ତ୍ରଣା ଚିତ୍କାର କରୁଥିଲେ, ତାଙ୍କୁ ବୁଝେଇ ମୁଁ ତାଙ୍କୁ ପୋଲିସ ପ୍ରଶାସନକୁ ମଧ୍ୟ ଖବର ଦେଲି। ପୋଲିସ ଅଲରେଡ଼ି ଗୋଟେ ଟିମ୍ ପଠେଇଛି, ଯେଉଁ ଲୋକ ନାଁରେ ଅଭିଯୋଗ ଆଣିଛନ୍ତି ତାକୁ ଆଣିକି ପଚରାଉଚରା କରିବା ପାଇଁ, ସତ୍ୟସତ୍ୟ ଜାଣିବା ପାଇଁ, ଏବଂ ମଧ୍ୟ ମେଡ଼ିକାଲକୁ ତାଙ୍କୁ ଅଭିଭାବକମାନଙ୍କୁ ପଠେଇଛି ଯେ ସେମାନେ ଯାଆନ୍ତୁ ପିଲାଙ୍କର ଚେକଅପ୍ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ପ୍ରକୃତରେ କ'ଣ ଘଟୁଛି। ସ୍କୁଲରେ ପଢ଼ୁଥିବା କିଛି ପିଲାଙ୍କଠାରେ ଏହି ଅସ୍ୱାଭାବିକତା ଦେଖିବାକୁ ମିଳିଛି। ସେମାନେ ଆଖି ଲେଉଟାଇ ପକାଉଛନ୍ତି, ପାଉଳି ଚାଉଳି ହୋଇ କଥା କହୁଛନ୍ତି, ପୁଣି ଅଚେତ ହୋଇ ପଡ଼ୁଛନ୍ତି। ବେଶ କିଛି ଦିନ ହେବ ଏଭଳି ଘଟଣା ଘଟୁଥିବାରୁ ପୁରା ଗାଁରେ ଭୟର ବାତାବରଣ। କ'ଣ ପାଇଁ ଆସିଛୁ? ଗତ ଫେବୃଆରୀ 22 ତାରିଖ ସନ୍ଧ୍ୟାରେ ଜଣେ 13 ବର୍ଷର ନାବାଳିକା ଗାଁ ନିକଟସ୍ଥ ପଡ଼ିଆକୁ ଶୌଚ କରିବାକୁ ଯାଇଥିଲା। ତାର କହିବାନୁସାରେ ସେଠାରୁ ତା ମୁହଁରେ ଗାମୁଛା ବାନ୍ଧି କେହି ଦୁଇ ଜଣ ଅପହରଣ କରି ନେଇଥିଲେ, ତାକୁ ଅଚେତ ମଧ୍ୟ କରିଦେଇଥିଲେ। ଗାଁ ଶ୍ମଶାନରେ ତାକୁ ବଳି ଦେବାକୁ ଉଦ୍ୟମ କଲାବେଳେ ଚେତା ଫେରିପାଇ ଝିଅଟି ସେଠାରୁ ଖସି ପଳାଇ ଆସିଥିଲା। ମୁଁ ଯେଉଁ ଜାଗର ଦିନ ମୁଁ ଖେଳୁଥିଲି, ଝାଡ଼ା ଲାଗିଲେ ମୁଁ ପଡ଼ିଆ ପାଇଁ ପଡ଼ିଆକୁ ଝାଡ଼ା ଯାଇଥିଲି। ଗଗନା ମୋର ନୂଆ ଗୁଣିଆ ସେ ଶିଖୁଛି, ଏବେ ସେ ମୋ ମୁହଁରେ ଗାମୁଛା ବାନ୍ଧି ମୋତେ ନେଇଗଲା ନେଇଗଲା ତା ସାଙ୍ଗରେ ଆହୁରି 3 ଜଣ ଥିଲେ, ମୁଁ ତାଙ୍କୁ ଚିହ୍ନିନି। ତେଣୁ ମୋତେ ସେଠି ନେଇ କ'ଣ ସଙ୍ଗେଇ ଦେଲା ମୁଁ ଜାଣିନି। ତାପରେ ମୋର ଯେତେବେଳେ ଚେତା ଫେରିଲା, ସେ ମୋତେ ସବୁ ପୂଜା ହରିକା କରିଥିଲେ, ସିନ୍ଦୁର ହରିକା ଲଗାଇ ଦେଇଥିଲେ, ସେ ସେପଟେ ଯାଇ ଟିକିଏ ଦୂରରେ କଥାବାର୍ତ୍ତା ହେଉଥିଲେ। ତା'ପରେ ମୁଁ ସେ ସମୟରେ ସେଠୁ ଦୌଡ଼ିକି ପଳେଇ ଆସିଲି, ମୁଁ ଜାଣିନି ମୁଁ କେଉଁ ବାଟେ ଆସିଲି, ମୁଁ ଦୌଡ଼ି ଦୌଡ଼ି ଆସିଲି, ଯେମିତି ଏଠି ଖୋଜାଖୋଜି କରୁଥିଲେ ମୋତେ ପାଇଲେ, ମୁଁ ଘରେ ଯାଇ ସବୁ କଥା କହିଲି। ସେଟା କେଉଁ ଜାଗାକୁ ନେଇଯାଇଥିଲେ? ଅଜଣା ମଠକୁ। କ'ଣ ପାଇଁ ନେଇଥିଲେ ଯେ? ସେ ବଳି ଦେବା ପାଇଁ ନେଇଥିଲେ। ବର୍ବାଦ କରିଦେବି ସମସ୍ତଙ୍କୁ, ବର୍ବାଦ କରିଦେବି ତମ ବଂଶକୁ, ବର୍ବାଦ କରିଦେବି। ଅପହରଣକାରୀଙ୍କ ମଧ୍ୟରେ ଗୁଣିଆ ଗଗନା ଥିଲା ବୋଲି ଝିଅଟି ତା ପରିବାର ଲୋକଙ୍କୁ କହିଥିଲା। ଏହାପରେ ଗଗନାକୁ ପଚରାଯିବାରୁ ସେ ସମସ୍ତଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା, ଏମିତିକି ଗାଁର ବିଭିନ୍ନ ଜାଗାରେ ସିନ୍ଦୁର ଓ ଫୁଲ ଦେଇ ପୂଜା କରିଥିଲା। ଏହାପରେ ଜଣେ କି 2 ଜଣ ନୁହେଁ, ଅଧିକ ପିଲା ଅସ୍ୱାଭାବିକ ଆଚରଣ କରିବାରେ ଲାଗିଛନ୍ତି। ଅସୁସ୍ଥ ପିଲାମାନଙ୍କୁ ଲୋକେ ଡାକ୍ତରଖାନା ନେଇ ଚିକିତ୍ସା ମଧ୍ୟ କରାଇଛନ୍ତି, ହେଲେ କିଛି ଲାଭ ହୋଇନାହିଁ। ଗଗନ ମହାପାତ୍ର ଏମିତି ଗୁଣି ଗାରେଡ଼ି କରୁଛି, ଛୁଆଙ୍କୁ ପାଠ ପଢ଼ାଇ ଦେଉନି କି କିଛି କରାଇଦେଉନି, ହାତ ଗୋଡ଼ ବଙ୍କା ହେଇଯାଉଛି। ତାଙ୍କୁ କହୁଛି ଆମେ ବଳି ଦେବୁ, ତାଙ୍କ ରକ୍ତ ଶୋଷିବୁ, ତାପରେ ସାଲେପୁରକୁ ଗଲା ବେଳକୁ ସାଲେପୁର ବି କିଛି ଶୁଣୁନାହାନ୍ତି, ସାଲେପୁର ସାନବାଲା କିଛି ଶୁଣୁନାହାନ୍ତି। ତାପରେ ଆମେ କ'ଣ କରିବୁ ଆଉ, ଛୁଆଙ୍କୁ କେମିତି ରଖିବୁ? ତାପରେ ରାଇସୁଣାରେ ବି ତାଙ୍କ ହାତ ଅଛି, ସେମାନେ ବି ଶୁଣୁନାହାନ୍ତି, କେହି ଯାଉନାହାନ୍ତି, ରାଇସୁଣାରେ ବି ବୁଝୁନାହାନ୍ତି। ଆଉ ଆମ ଛୁଆଙ୍କ ପାଠ ପଢ଼ିବେନି ନା ଆଉ କ'ଣ, କିନ୍ତୁ ସ୍କୁଲକୁ ଯିବେନି, ମାଟି ମାଡ଼ିବେନି, ସେମିତି ଗଧ ହେଇକି ବସିବେ। ସଡନ୍ ମୋ ଝିଅର ଆରମ୍ଭ ହେଲା, ଯେଉଁଠୁ ସ୍କୁଲ ସାର୍ କହିଲା ପରେ ଆମେ ଗାର୍ଡିଆନ୍ ପହଞ୍ଚିଲୁ, ପହଞ୍ଚିଲା ପରେ ସେମାନେ 108 ଡାକି ମୋତେ ସାଇକେଟ୍ରିଆ ଡିପାର୍ଟମେଣ୍ଟକୁ, ମାନେ ଏସ୍ସିବି ମେଡ଼ିକାଲ ସାଇକେଟ୍ରିଆ ଡିପାର୍ଟମେଣ୍ଟ ପଠାଇଦେଲେ। ସେଠି ଡକ୍ଟରମାନେ ଦେଖିଲେ, ଦେଖିସାରିଲା ପରେ କହିଲେ ସବୁକିଛି ନର୍ମାଲ। ତାପରେ ମୁଁ ଆଣି ଗୁଣି ଝଡ଼ାଝଡ଼ି ଭଲ ମନ୍ଦ କରୁଛି, ଏପର୍ଯ୍ୟନ୍ତ କିଛି ଭଲ ହେଇନି, ବରଂ ଡେ ବାଇ ଡେ ବଢ଼ି ଚାଲିଛି।
ଅନ୍ୟ ପକ୍ଷରେ ପୋଲିସ ଘଟଣାର ତଦନ୍ତ କରିବା ସହ ଗାଁ ଲୋକଙ୍କୁ ଗୁଣି ଗାରେଡ଼ିରେ ବିଶ୍ୱାସ ନ କରିବାକୁ ବୁଝାସୁଝା କରିଛି। ତେବେ ଏହି ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସ ଭୂତପ୍ରେତ ସମେତ ଗୁଣି ଗାରେଡ଼ି ଉପରେ ତଥାପି ଲୋକଙ୍କର ବିଶ୍ୱାସ ରହିଛି, କାରଣ ପିଲାମାନଙ୍କର ଏଭଳି ବ୍ୟବହାର ପଛର ସଠିକ୍ କାରଣ କେହି ଖୋଜି ପାଉନାହାନ୍ତି। ସେଥିପାଇଁ ଛୋଟିପଡ଼ା ଗାଁ ଲୋକେ ଚିନ୍ତିତ ଓ ଆତଙ୍କିତ। ମୋତେ କହି ତମେ ହଇରାଣ କରୁଥିଲ, ମୁଁ ଛାଡ଼ିବିନି ତମକୁ, ବର୍ବାଦ କରିଦେବି। ଚୁପ୍ ରହିବେ ତୁ, ବର୍ବାଦ କରିଦେବି ତମ ସମୟ, ତତେ ବର୍ବାଦ କରିଦେବି। ମୋ ପିଲାମାନଙ୍କର ଏମିତି ହେଉଛି ଦେହ ଖରାପ, ଏମିତି ଗୁଣି ଗାରେଡ଼ି ହେଉଛି। ସରସ୍ୱତୀ ପୂଜା ପରଠାରୁ ମୋ ପିଲାମାନେ ହାତ ଗୋଡ଼ ନାଠି ହେଇଯାଉଛି, ଜ୍ୱର ହେଉଛି, ବେକମୂଳ ଚାପିଲା ବାଗିଆ ଲାଗୁଛି। ଆଉ ତା 4-6 ଦିନ ପରେ ପୁଣି କହିଲେ ମୋ ବ୍ଲଡ୍ ଶୋଷି ନେଉଛି, ହାତ ଗୋଡ଼ ନାଠି ହେଉଛି, ଆଉ ଖାଉନାହାନ୍ତି ମୋ ପିଲାମାନେ, ମାସେ ହେଲାଣି ସ୍କୁଲ ଟ୍ୟୁସନ୍ ସବୁ ବି ବନ୍ଦ, ଆଉ ଏଇ ପ୍ରକାର ଅସୁବିଧା ହେଉଛି। ଆମେ ଡାଉଟ୍ କରୁଛୁ ଆମ ଗାଁରେ ଜଣେ ଗଗନା ସ୍ୱାଇଁ ବୋଲି ତାଙ୍କ ଇଏ ସେମିତି ମୋ ପିଲାମାନଙ୍କୁ କରୁଛି ବୋଲିକି, ଆଉ ତା ସହିତ ଆଉ ଅଛନ୍ତି 3-4 ଜଣ ସହଯୋଗୀ। ଆଉ ଦୀର୍ଘ 1 ମାସରୁ ଉର୍ଦ୍ଧ ହେବ ଏହି ଗାଁରେ କୌଣସି ବ୍ୟକ୍ତି ଭୌତିକ କାଣ୍ଡ ଘଟାଇଛି, ଯାହାଫଳରେ 5-6 ପିଲା ଉର୍ଦ୍ଧ ପିଲା ପ୍ରାୟ ଏଠି ତାଙ୍କ ଦେହ ଖରାପ ହେଉଛି, ଏବଂ ଏ ବାବଦରେ ମଧ୍ୟ ନେଇକି ପୋଲିସକୁ ଜଣାଇଥିଲେ ସାଲେପୁର ଥାନାରେ, କୌଣସି ପ୍ରତିକାର ନେଇନାହାନ୍ତି, ଯାହାଫଳରେ ଏକ ଭୟର ବାତାବରଣ କରିଛି, ଏପରିକି ପିଲାମାନେ ପାଠପଢ଼ା ମଧ୍ୟ ଠପ୍ ହୋଇଯାଇଛି। କଟକ ଜିଲ୍ଲା ସାଲେପୁର ଛୋଟିପଡ଼ାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା। ହେଲେ ମୋର କିଛି କରିପାରୁନାହାନ୍ତି।